ଏ ଗାଁଟିର ନାମ ହେଉଛି ହୀରାପୁର। ଏ ଗାଁର ଶାନ୍ତ ପରିବେଶ ଏବଂ ଲୋକମାନଙ୍କର ଶାନ୍ତଶିଷ୍ଟ ବ୍ୟବହାର ପାଇଁ ଗାଁଟି ବହୁତ ବିଖ୍ୟାତ। ତା ସହିତ ଗାଁର ସବୁଜମୟ ପରିବେଶ ଏବଂ ଉଞ୍ଚ ଉଞ୍ଚ ପାହାଡ଼, ତା ସହିତ ଥିବା ଗୋଟିଏ ଝରଣା ପାଇଁ ଗାଁଟି ବହୁତ ସୌନ୍ଦର୍ଯ୍ୟମୟ ଅନୁଭୂତ ହୁଏ। ସେହି ଗ୍ରାମରେ ଦାମ ନାମକ ଜଣେ ଗରିବ ଲୋକଟି ରହୁଥିଲା। ସେ ବହୁତ ଅଳସୁଆ ଥିଲା। ସେଇ ଆଳସ୍ୟପଣ ଯୋଗୁଁ ତା'ର କ୍ଷେତଟି ପଡ଼ିଆ ହୋଇଯାଇଥିଲା। ସେଥିପାଇଁ ସେ ବହୁତ ଦୁଃଖରେ ଦିନ କାଟୁଥିଲା। ଉଠିଯାଅ ମହାରାଜା, କେତେବେଳେ ଯାଏଁ ଶୋଇବ? ହେ ହେ, ଏତେ ଡେରି ହେଇଗଲାଣି। ସକାଳୁ ସକାଳୁ ଟିକେ ଶୁଏଇ ଦଉନାହାନ୍ତି, ମୁଣ୍ଡ ଖରାପ ହେଇଗଲାଣି। ହଉ, ଚାଲ ଟିକେ କାମ କରିଦେବା। ଓହ, କି କଷ୍ଟ, ଆଜି ବହୁତ ହେଇଗଲା। ଚାଲ ଶୋଇପଡ଼ିବା। ହେ ଭଗବାନ, ମୁଁ କ'ଣ କରିବି ଏ ଲୋକଟାର? ଯେତେବେଳେ ଦେଖ ଶୋଇ ରହୁଛି। ମୋର ଭାଗ୍ୟ ହିଁ ଖରାପ। ଆକୁ ବାହା ହେଇ ମୋ ଭାଗ୍ୟ ଖରାପ ହେଇଗଲା। ତାଙ୍କ ପଡ଼ୋଶୀ ହରି କାକା ଆସି କହୁଛନ୍ତି, ଆରେ ବୋହୁ, ଆରେ ରାମୁ, ଜଲ୍ଦି ବାହାର, ସେପଟେ ସତ୍ସଙ୍ଗ ଷ୍ଟାର୍ଟ ହେଇଯିବ, ଆମେ ଜଲ୍ଦି ଯିବା। ଦାମ ଭାବିଲା, ସାଧୁ ହିଁ ମୋର କିଛି ସମସ୍ୟାର ସମାଧାନ କରିପାରିବେ। ତେଣୁ ସେମାନେ ଦୁଇ ଜଣ ସାଧୁଙ୍କ ପାଖକୁ ଗଲେ। ତୁଳସୀଦାସ ମହାରାଜ କୁହନ୍ତି କି, ବିନୁ ସତ୍ସଙ୍ଗ ବିବେକ ନ ହୋଇ, ରାମକୃପା ବିନୁ ସୁଲଭ ନ ହୋଇ। ଏହାର ଅର୍ଥ ହେଉଛି, ବିନା ସତ୍ସଙ୍ଗରେ ବ୍ୟକ୍ତି ଭିତରେ ବିବେକ ଜାତ ହୋଇନଥାଏ ତଥା ବିନା ରାମଙ୍କ କୃପାରେ ଏହା ସମ୍ଭବ ହୋଇନଥାଏ। ରାମଙ୍କର କୃପା ଅନନ୍ତ ଅସୀମ ଅଟେ। ଦାମ ତା ନିଜର ସମସ୍ୟାକୁ ସାଧୁଙ୍କ ପାଖରେ ଜଣାଇଲା ଏବଂ ତା ଜୀବନରେ ଥିବା ଦୁଃଖ ଏବଂ ଗରିବ ବିଷୟରେ କହିଲା। ଘଟିଥିବା ସବୁ କଥା ବର୍ଣ୍ଣନା କଲା ଏବଂ କହିଲା, ତାକୁ ମାର୍ଗଦର୍ଶନ କରନ୍ତୁ, ଏ ପରିସ୍ଥିତିରୁ କେମିତି ଉଦ୍ଧାର କରନ୍ତୁ। ଶୁଣ ରାମ, ଜୀବନରେ ପରିବର୍ତ୍ତନ ଆଉ ସଫଳତା ପାଇଁ କଠିନ ପରିଶ୍ରମ ଆଉ ଧୈର୍ଯ୍ୟ ଆବଶ୍ୟକ। କଠିନ ନିଷ୍ଠା ଆଉ ପରିଶ୍ରମ ସମସ୍ତ ସମସ୍ୟାର ସମାଧାନ ଅଟେ। ସେଥିପାଇଁ ତୁମେ ନିରନ୍ତର ଚେଷ୍ଟା ଜାରି ରଖ, ହାର କେବେ ମାନ ନାହିଁ। ସେ ସାଧୁ ଜଣକ ଦାମର ମନୋବଳ ବଢ଼ାଇବା ପାଇଁ ତାକୁ ଗୋଟିଏ ବିଭୂତି ଦେଲେ ଏବଂ କଠିନ ପରିଶ୍ରମ କରିବା ପାଇଁ ଉପଦେଶ ମଧ୍ୟ ଦେଲେ। ଦାମ ତା ପରଦିନ ସକାଳୁ ଉଠିକି ନିଜ ନିତ୍ୟକର୍ମ ସାରି ତା ସ୍ତ୍ରୀ ଉଠିବା ପୂର୍ବରୁ କ୍ଷେତକୁ ବାହାରିଗଲା ଏବଂ ସାଧୁଙ୍କ କହିବା ଅନୁଯାୟୀ ବହୁତ କଠିନ ପରିଶ୍ରମ କଲା। ନିଜର କ୍ଷେତର ରକ୍ଷଣାବେକ୍ଷଣ କଲା, ମାଟିର ପରୀକ୍ଷଣ କରି ଚାଷବାସ କଲା। ଏମିତି କିଛି ଦିନ ବିତିଗଲା ପରେ ତାର ପରିଶ୍ରମର ଫଳ ଦେଖାଗଲା। ଦାମର କଠିନ ପରିଶ୍ରମ ଏବଂ ବାରମ୍ବାର ଚେଷ୍ଟା ଯୋଗୁଁ ତାର ଫସଲ ବହୁତ ଭଲ ହୋଇଥିଲା। ଏହିପରି ଭାବରେ ସେ ବହୁତ ଭଲ ଫସଲ ଉତ୍ପାଦନ କଲା ଏବଂ ଏଇ କିଛି ଦିନ ପରେ ତାର ଗରିବ ଦୂର ହୋଇଗଲା। ସମାଜରେ ସୁପ୍ରତିଷ୍ଠିତ ବ୍ୟକ୍ତି ଭାବରେ ପରିଚିତ ହେଲା। ଦାମ ଏହି ପରିସ୍ଥିତିରୁ ଶିଖିଲା ଯେ କଠିନ ପରିଶ୍ରମ ଏବଂ ବାରମ୍ବାର ଅଭ୍ୟାସ ଦ୍ୱାରା କୌଣସି ପରିସ୍ଥିତିକୁ ବି ବଦଳା ଯାଇପାରିବ। ତେଣୁ ସେ ତା ଆଳସ୍ୟତା ଦୂର କରି କଠିନ ପରିଶ୍ରମ କଲା ଏବଂ ବାବାଙ୍କର କଥାକୁ ନିଜର ପ୍ରେରଣା ଭାବେ ଗ୍ରହଣ କରି ଜୀବନଯାପନ ଆରମ୍ଭ କରିବା ପାଇଁ ଭାବିଲା।